नमस्कार दर्शक बंधु टीकाकरण को नहींकिन किसी ना कि खबर खबर कागज में पढ़ु टेलीजन ये चर्चा देखी मोर कहवा कथा जे टीका, नहीं टीका नहीं नहीं, को नहीं टीकाकरण को नहींक प्रकार राजनीति बोध आउ से किसी बाकी ना जहाँ कि आपण मान पाखे पहुँचा जाए ना ବା ଆପଣମାନେ ଏ ବାବଦରେ ଅବଗତ ନାହାନ୍ତି ବୋଲି ମୁଁ କହିବି ନାହିଁ କିନ୍ତୁ ବଡ଼ କଥାଟି ହେଉଛି ଯେ ଟିକାକୁ ନେଇକି ରେକର୍ଡ଼ ଏବଂ ଖବର ଆପଣ ଖବରକାଗଜ ବା ଟେଲିଭିଜନର ଖବରକୁ ଦେଖନ୍ତୁ ଯେଉଁ ରେକର୍ଡ଼ ହୋଇଛି ଜୁନ୍ ଏକୋଇଶ ତାରିଖରେ ଗୋଟିଏ ରେକର୍ଡ଼ ହୋଇଥିଲା ଜୁନ୍ ଅଠେଇଶ ତାରିଖରେ ଆଉ ଗୋଟିଏ ରେକର୍ଡ଼ ହେଲା ବିଶ୍ୱର ସର୍ବକାଳୀନ ରେକର୍ଡ଼ ଯେ ଅଧିକ ଟୀକା ଏଠି ଦିଆଗଲା ଏହି ସମ୍ପର୍କରେ ମୁଁ ଆଜି କିଛି ତଥ୍ୟ ଆପଣଙ୍କ ପାଖରେ ରଖିବି ଏବଂ ସେ ତଥ୍ୟକୁ ଆପଣ ତୌଲିବେ ପରଖିବେ যে যে খবরটি আপনার পাখের পচা যাচ্ছে যে খবরকগজর আপনার পড়ুটি যে টি ভি চ্যানেল আপনার সে খবরটি দেখুম এবং যে তথ্যগুড়ি আপনার সামনে রখি সে দুইটি তথ্য ভিতরে আপনার টিকি চেষ্টা করবে অন্তত পক্ষে গোটে কম্পিজন ড্রের যে প্রকৃত যা খবরের আপনার পড়ুক বা খবর হিসাবের পাও যা প্রকৃত তথ্য তাভরে তাড়ালমে কম রয়েছে কি সত কুচি কিছ কে লুচওছে কি চাপি দে এ সবুকি বিচার দায়িত্ব হোক আপনার তেমনি যা খবরকগজের প্রমুখ খবরকগজগুড় যদি আমি টাইমস অফ ইন্ডিয়া ঠু আর করি ওয়া খবরকগজ পর্যন্ত দেখবে আজর প্রমুখ হেডলাইন কোণ না ভারতের শহে তেষটির দিনের বত্রিশ দশমিক তিন ছোটি টিকা দিয়গেলা এবং আমেরিকা কু পকলা ভারত আকলন বি সেটি রয়েছিল আমেরিকার শহে ছয়ানব্বই দিনে বত্রিশ দশমিক কোটি টিকা দিয়ে যাই এবং ভারতের শহে তেষট্টি দিনে বত্তশ দশমিক তিন टीका द्यायची ए खबरिटी आम सू खबर कागज प्रमुख हेडल इंग्रजी खबरकजु हिंदी खबरकजु खबरकज कुंतु गोटीए खबर कागज मुत पडली अन्य खबरकजज गुडिक दैनिक भास्कर एक प्रतिष्ठित जात खबर कागज तबरटी अंतत पक्षे बुझला भळी वाझला भी सबर शिरोनाम भी आपण से स्पष्ट भारत लिखिची ଯେ ଆମେରିକାଠୁ ଅଧିକ ଟୀକା ଦିଆଯାଇଛି ସତ କିନ୍ତୁ ଯଦି ଦେଶର ଆବାଦୀ ବା ଲୋକସଂଖ୍ୟା ତୁଳନାରେ ଦେଖିବା ତାହେଲେ ପ୍ରକୃତ ପ୍ରତିଶତ କେତେ ସେ କଥାକୁ ଏ ଖବରରେ ଦର୍ଶାଯାଇଛି ଆପଣ ଚାହିଁଲେ ଏ ଖବରଟିକୁ ପଢ଼ିପାରିବେ ଅନ୍ୟ ଖବରକାଗଜ ଗୁଡ଼ିକ ସହିତ ଓଡ଼ିଆ ଖବରକାଗଜରୁ ଇଂରାଜୀ ଖବରକାଗଜର ଯେଉଁ ପ୍ରମୁଖ ଖବରଟି ରହିଥିଲା ରେକର୍ଡ଼ ହୋଇଛି ବୋଲି ତା' ସହିତ ଆପଣ ତୁଳନା କରିପାରିବେ ଏବଂ ଏ ଦାୟୀ ଏଇଥିପାଇଁ ମୁଁ କହିଲି ଯେ ଦୈନିକ ଭାସ୍କର ରିପୋର୍ଟ ଏବଂ ଅନ୍ୟ ଚ୍ୟାନେଲର ରିପୋର୍ଟ ଅନ୍ୟ ପେପରର ରିପୋର୍ଟ ଏସବୁକୁ ଆପଣ ପଢ଼ିବେ ଏବଂ ବୁଝିବାକୁ ଚେଷ୍ଟା କରିବେ ଯେ କେଉଁଠି ଟିକା ସମ୍ପର୍କରେ ରେକର୍ଡ଼ ସମ୍ପର୍କରେ ସତ କଥାଟି ଅନ୍ତତଃ ପକ୍ଷେ ଆପଣଙ୍କ ପାଖରେ ପହଞ୍ଚାଯାଇଛି କାରଣ ଆପଣମାନେ ଖବର ଦେଖିବାରେ ଖବର ଶୁଣିବାରେ ଖବର ରଖିବାରେ ରୁଚି ରଖନ୍ତି ସେଇଥିପାଇଁ ମୋର ଅନୁରୋଧ ଆପଣଙ୍କୁ ଏବେ ନିର୍ଦ୍ଦିଷ୍ଟ ଭାବରେ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିବି ପ୍ରମୁଖ କିଛି ଦେଶର ଫାଷ୍ଟ ଡୋଜ୍ ଏବଂ ସିଙ୍ଗଲ୍ ଡୋଜ୍ର ପ୍ରତିଶତକୁ ଆପଣଙ୍କ ସାମ୍ନାରେ ରଖିବେ ଆପଣ ଦେଖନ୍ତୁ ଯେ ଭାରତରେ ଏଇ ଯେଉଁ ପ୍ରତିଶତଟି ରହିଛି ଲାଟେଷ୍ଟ ଡାଟା ଯାହା ଆମର ରହିଛି जे सिंगल डोज दि जा प्रतिशत लोक सिंगल डोज दि जा डबल डोज दि जा चार दशमिक एक प्रतिशत लोक भारत उतंगल डोज नहीं चार दशमिक एक प्रतिशत डबल डोज नहीं चाहिए यूएसए युएसए को आज पकईलुँ खबर पेपर भी रु पढ़ले टी देखिले गत काल राति यूएसए रे जदि आप देखिए चौवन प्रतिशत लोक सिंगल डोज नहीं

ଚାଇନା କଥା ହିସାବକୁ ନିଆଗଲା ନାହିଁ ଭାରତ ଏକ ନମ୍ବର ହୋଇଗଲା ଟିକା ଦେବାରେ ଏଇ ଯେଉଁ ତଥ୍ୟଟି ରଖିଲି ଯେ ଫାଷ୍ଟ ଡୋଜ୍ ଆଉ ସେ ମାନେ ସେକେଣ୍ଡ ଡୋଜ୍ ବା ଫାଇନାଲ୍ ଡୋଜ୍ ବୋଲି ବର୍ତ୍ତମାନ ଯାହାକୁ କୁହାଯାଉଛି ଏ ଦୁଇଟିର ପ୍ରତିଶତ ଆପଣଙ୍କ ପାଖରେ ରଖିଲେ ଏବଂ ପ୍ରମୁଖ ଦେଶ ସହିତ ତୁଳନାତ୍ମକ ଚିତ୍ରଟିଏ ରଖିଲି ଆପଣ ବୁଝନ୍ତୁ ଭାରତ ଆଗରେ ଅଛି କି ପଛରେ ଅଛି ସେହିଭଳି ଜୁନ୍ ଅଠେଇଶ ତାରିଖର ଯଦି ମୁଁ କେବଳ ସିଙ୍ଗଲ୍ ଡୋଜ୍ କଥା କହିବି ସେ ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଛି सबुठ आगे कडा सतसट्टी दशमिक आठ छ प्रतिशत इज्राएल चौसठी दशमिक तिन वान प्रतिशत इटाली पञ्चन दशमिक पाँच चार प्रतिशत युनइटेड स्टेट्स बा अमेरिका तेपन दशमिक सात एक प्रतिशत जर्मानी तेपन दशमिक पाँच सत प्रतिशत ब्राजल तेतिस दशमिक पाँच चार प्रतिशत भारत उन्ैस दशमिक दुई चार प्रतिशत यिङ्ल डोज् जुन अठेस तारिक जोदिन दिन बोली पढुन्छ आउँ सोसिया मिडिया व्यापक भाव चर्चा देखुन्छ ଏ ଏଇ ଏହି ଖବରଟିକୁ ଅନ୍ତତଃ ପକ୍ଷେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ସେହିଭଳି ଜୁନ୍ ଅଠେଇଶରେ ଯେଉଁ ଲାଟେଷ୍ଟ ଡାଟା ମୁଁ ଦେଉଛି ଫୁଲି ଆଉ ପାର୍ସିଆଲି ଭ୍ୟାକ୍ସିନେସନ୍ ଅର୍ଥାତ୍ ସିଙ୍ଗଲ୍ ଡୋଜ୍ ଏବଂ ଡବଲ୍ ଡୋଜ୍ର ଯେଉଁ ତଥ୍ୟ ମୋ ପାଖରେ ରହିଛି ମୁଁ ସେ ଖବର ମଧ୍ୟ ଆପଣଙ୍କ ପାଖରେ ପହଞ୍ଚଉଛି ଏଇଥିପାଇଁ ଯେ ଆପଣ ଅନ୍ତତଃ ପକ୍ଷେ ତୁଳନା କରନ୍ତୁ ଯେ ପ୍ରକୃତରେ ଭାରତ ଆଗରେ ନା ଆଉ କେଉଁ ରାଷ୍ଟ୍ରଗୁଡ଼ିକ ଆଗରେ ଅଛନ୍ତି ନା ଆପଣ ଯେଉଁ ଖବରଟି ପାଉଛନ୍ତି ସେଇଟା ସତନା ମିଛ ସେ ଖବରଟି अंत पक्ष तर्जमा करे केवल तथ्य किसी और फुल्ली सिंगल और डबल डोज्र जून अठाई तारीख रथ्य देखिए लाटेस्ट मुझे ये आप नजर को आने को चाहिए चिल्ली गोटे देश जो चौवन प्रतिशत मैंने डबल डोज प्रतिशत सिंगल डोज नहीं चंती। युके जदि आप देखिए अड़चाश प्रतिशत ଡବଲ୍ ଡୋଜ୍ ଏବଂ ସତର ପ୍ରତିଶତ ସିଙ୍ଗଲ୍ ଡୋଜ୍ ଇଜ୍ରାଏଲ୍ ଦେଖିବେ ଷାଠିଏ ପ୍ରତିଶତରୁ ଅଧିକ ଫୁଲି ଭ୍ୟାକ୍ସିନେଟେଡ଼ ଫୋର୍ ପଏଣ୍ଟ ସେଭେନ୍ ପରସେଣ୍ଟ ପାର୍ସିଆଲି ଭ୍ୟାକ୍ସିନେଟେଡ଼ ଏବଂ ମୁଁ ସିଧାସଳଖ ଭାବରେ ଆସିବି ଇଟାଲୀରେ ତିରିଶ ପ୍ରତିଶତ ଡବଲ୍ ଡୋଜ୍ ନେଇଛନ୍ତି ଏବଂ ଟ୍ୱେଣ୍ଟି ସିକ୍ସ ପରସେଣ୍ଟ ସିଙ୍ଗଲ୍ ଡୋଜ୍ ନେଇଛନ୍ତି ଏବଂ ଭାରତର ଡାଟାକୁ ଆସିବା ଚାରି ପ୍ରତିଶତ ଡବଲ୍ ଡୋଜ୍ ନେଇଛନ୍ତି ପନ୍ଦର ପ୍ରତିଶତ ସିଙ୍ଗଲ୍ ଡୋଜ୍ ନେଇଛନ୍ତି

সেইভাবে জর্মানি পয়েন্ট ফোর রয়েছে ইটালি পয়েন্ট নাইন রয়েছে ফ্রান্স সত্যি তারিখ পর্যন্ত পয়েন্ট এইট ফাইভ ব্রাজিল পয়েন্ট ফাইভ এই ক্রমে যদি আপনার দেখুম ইউকে পয়েন্ট ফাইভ টু তারিখ পর্যন্ত এবং ভারত পয়েন্ট রয়েছে যদি পর হন্ড্রেড ভ্যাকসিনেসন আপনার দেখুঁচ এ তথ্য উপলব্ধি করত এবং कथा एक काही की जो आभरेज टी रिची इ दिन आवरेज बर्तन गोटे ओिक्र आभरेज मी आता देखेली पर हंड्रेड पिपुल केनेस विभिन्न राष्ट्र गुडिक इ सबु देखीलपर मुली आम्ही सूचई देवाकची जे आम केंद्रमंत्री डक्टर हर्षवर्धन ट्विटर हॅण्डलू देखत जे सण दर्शवाकडे रेकर्ड कर ଏବଂ ଭାରତୀୟ ଜନତା ପାର୍ଟିର ଦିଗ୍ଗଜ ନେତା କେନ୍ଦ୍ର ମନ୍ତ୍ରୀମାନେ ମଧ୍ୟ କ'ଣ ଦର୍ଶାଇଛନ୍ତି ଯେ କେତେ ବଡ଼ ରେକର୍ଡ଼ଟି ଭାରତବର୍ଷ କଲା ଏଇ ଯେଉଁ ଟେବୁଲଟି ଆପଣଙ୍କ ଆଗରେ ରହିଛି ଯେ ୟୁକେ ଆଠ ଡିସେମ୍ବରରୁ ଆରମ୍ଭ କରିକି ଟିକାକରଣ ସାତ କୋଟି ସତଷଠି ଲକ୍ଷ ଚଉସ୍ତରି ହଜାର ଡୋଜ୍ ସିଏ ଦେଇଛି ୟୁଏସ୍ ର ଡୋଜ୍କୁ ମଧ୍ୟ ଚଉଦ ଡିସେମ୍ବରରୁ ଆରମ୍ଭ କରିଛନ୍ତି ସିଏ ବତିଶ କୋଟି ତେତିଶ ଲକ୍ଷ ସତେଇଶ ହଜାର ତିନିଶହ ଅଠେଇଶ ଡୋଜ୍ ଆଡ଼ମିନିଷ୍ଟର କରିଛି ଏବଂ ଇଣ୍ଡିଆ ଷୋହଳ ଜାନୁଆରୀରୁ ଆରମ୍ଭ କରିକି ବତିଶ କୋଟି ଛତିଶ ଲକ୍ଷ ତେଷଠି ହଜାର ଦୁଇଶହ ସତାନବେ ଡୋଜ୍ ଆଡ଼ମିନିଷ୍ଟର କରାଯାଇଛି ଏଇ ଏଇ ଏଇଟି ହେଉଛି ପ୍ରଚାର କରାଯାଇଛି ସୋସିଆଲ ମିଡ଼ିଆରେ ଏବଂ ଆଧାର ହେଉଛି ଯେ କେନ୍ଦ୍ର ସରକାର କେନ୍ଦ୍ର ସରକାର ଏଇଟାକୁ ପ୍ରଚାର କରିଛନ୍ତି ଆପଣଙ୍କ ପାଖରେ ଏ ତଥ୍ୟଟିକୁ ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି ଏବଂ ତା ସହିତ ମୁଁ ଖାଲି ଆପଣଙ୍କୁ କହିବାକୁ ଚାହୁଁଛି ଏ ତଥ୍ୟ ଯାହା ଦିଆଯାଇଛି ଆପଣଙ୍କ ପାଖରେ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରାଯାଇଛି ରୀତିମତ ଉଦ୍ୟମ କରାଯାଇଛି କସରତ କରାଯାଇଛି ପେପର ମାଧ୍ୟମରେ ଟିଭି ମାଧ୍ୟମରେ ଟୁଇଟର ମାଧ୍ୟମରେ ସୋସିଆଲ ମିଡ଼ିଆ ମାଧ୍ୟମରେ ଡିଜିଟାଲ୍ ମିଡ଼ିଆ ମାଧ୍ୟମରେ ଏସବୁକୁ ଆପଣ ତୁଳନା କରନ୍ତୁ ମୁଁ ଖାଲି ଆପଣଙ୍କୁ କହୁଛି ଯେ ଆମେରିକାକୁ ପଛରେ ପକାଇଲା ପ୍ରତିଶତ ତ ଆପଣ ଜାଣିଲେ ଯେଉଁ ଦେଶରେ ତେତିଶ କୋଟି ଲୋକ ବସବାସ କରୁଛନ୍ତି ପାଖାପାଖି ସେଠି ବତିଶ କୋଟି ଡୋଜ୍ ଦିଆଯାଇଛି ଆମେରିକା ୟୁକେରେ ଯେଉଁଠି

ତେଣୁ ଲୋକ ସଂଖ୍ୟା ଏବଂ କେତେ ଟିକା ଦିଆଯାଇଛି ଏ ତଥ୍ୟ ଆପଣଙ୍କ ପାଖରେ ମୁଁ ରଖିଲି ୟାକୁ ମଧ୍ୟ ଆପଣ ଦେଖନ୍ତୁ ଏବଂ ତୁଳନା କରନ୍ତୁ ସେହିଭଳି ଭାବରେ ଡିସେମ୍ବର ଶେଷ ସୁଦ୍ଧା ସମସ୍ତଙ୍କୁ ଟିକା ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ସରକାର ସର୍ବୋଚ୍ଚ ଅଦାଲତ ମାନେ ସୁପ୍ରିମକୋର୍ଟଙ୍କ ପାଖରେ ଆଫିଡେଭିଟ୍ ଦାଖଲ କରିଥିଲେ ଏବଂ ତା ପୂର୍ବରୁ ଆକଳନ ଥିଲା ତାଙ୍କର ଯେ ଦୁଇଶହ ଷୋହଳ କୋଟି ଡୋଜ୍ର ଆବଶ୍ୟକତା ରହିଛି ଆଫିଡେଭିଟ୍ରେ ଦର୍ଶାଇଲେ ଶହେ ଅଣାନ ମାନେ ଅଠର ବର୍ଷରୁ ଅଧିକ ଲୋକଙ୍କୁ ଦେବା ପାଇଁ ଶହେ ଅଣାନବେ କୋଟିରୁ ଅଧିକ ଡୋଜ୍ ଆବଶ୍ୟକ ରହିଛି ଶହେ ଛୟାଅଶୀ କୋଟିରୁ ଅଧିକ ଡୋଜ୍ର ଆବଶ୍ୟକତା ରହିଛି ଏବଂ ପୁଣି ଦର୍ଶଉଛନ୍ତି ଯେ ଶହେ ପଇଁତିରିଶ କୋଟି ଡୋଜ୍ ଡିସେମ୍ବର ଭିତରେ ଅଗଷ୍ଟରୁ ଡିସେମ୍ବର ଭିତରେ ଶହେ ପଇଁତିରିଶ କୋଟି ଡୋଜ୍ ମିଳିପାରିବ ତେଣୁ ଆପଣମାନେ ବିଚାର କରନ୍ତୁ ଯେ ଜୁନ୍ ଅଠେଇଶର ରେକର୍ଡ଼ ହେଉ ବା ଜୁନ୍ ଏକୋଇଶର ରେକର୍ଡ଼ ହେଉ ଭାରତ ଆଗରେ କି ପଛରେ ଭାରତଠୁ ଆଗକୁ ଅଧିକ ଅନ୍ୟ ରାଷ୍ଟ୍ରମାନେ ଯାଇଛନ୍ତି କି ନାହିଁ ଏବଂ ସିଙ୍ଗିଲ୍ ଡୋଜ୍ ଏବଂ ଡବଲ୍ ଡୋଜ୍ର ଯେଉଁ ପ୍ରତିଶତ ଆପଣଙ୍କୁ ଦେଖାଇଲି ଯେଉଁ ତଥ୍ୟ ଆପଣଙ୍କୁ ଦେଖାଇଲି ତାକୁ ଆପଣ ଅନ୍ତତଃ ପକ୍ଷେ ଯାହା ପ୍ରଚାର କରାଯାଉଛି ଖବରକାଗଜ ଟିଭି ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କରାଯାଉଛି ବଡ଼ ବଡ଼ ହେଡ଼୍ଲାଇନ୍ ମ୍ୟାନେଜ୍ କରାଯାଉଛି ଇଏ ସବୁକୁ ଆପଣ ପଢ଼ନ୍ତୁ ଏବଂ ଏ ତଥ୍ୟକୁ ଦେଖନ୍ତୁ ଏ ତଥ୍ୟ ବି ମୋ ନିଜସ୍ୱ ତଥ୍ୟ ନୁହେଁ ଏହାକୁ ମଧ୍ୟ ଆପଣ ਸਾਈ ਮਨੇ ਨੈਟ ਰ ਜਾਇ ਕੀ ਦੇਖੀ ਪਾਰਿਵੇ ਜੇ ਜੋ ਮਨੇ ਕੋਵਿਡ ਸੰਕ੍ਰਾਂਤੀ ਜੋ ਡਾਟਾ ਰਹੀ ਚੀ ਆਪਨ ਤਾ ਦੇਹਰ ਮਧੇ ਇਹ ਤਥਯ ਮਾਣੀ ਚੀ ਇਹ ਤਥਯ ਆਪਨ ਮਧੇ ਪਾਈ ਪਾਰਿਵੇ ਇਹ ਤਥਯ ਕੁ ਤਾ ਸੋਇ ਤ ਤੁਲਨਾ ਕਰੰਤੂ ਕੇਂਦਰ ਸਰਕਾਰ ਕਰ ପୂର୍ବ ପ୍ରତିଶ୍ରୁତିକୁ ମନେ ପକାନ୍ତୁ ଯେ ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ଅଠର ବର୍ଷରୁ ଅଧିକ ଲୋକଙ୍କୁ ଟିକା ଦିଆଯାଇପାରିବ ଏବଂ ଆଫିଡେଭିଟ୍ କଥା ମଧ୍ୟ ପୁଣି ଆପଣଙ୍କୁ ମନେ ପକାଇଲି ଏବଂ ପରିଶେଷରେ କହିବାକୁ ଚାହୁଁଛି ଯେ ଟିକାକୁ ନେଇକି ଯେଉଁ ରେକର୍ଡ଼ କରାଯାଉଛି ଯେଉଁ ସଂଖ୍ୟା କରାଯାଉଛି ଯେଉଁ ଗଣିତ ଦେଖାଯାଉଛି ଏବଂ ଆପଣଙ୍କ ପାଖରେ ଯାହା ପହଞ୍ଚାଇବାକୁ ଚେଷ୍ଟା କରାଯାଉଛି ବାସ୍ତବିକ ସ୍ଥିତି ସେଇଆ ଅଛି କି ଆପଣ ତାକୁ ପରଖନ୍ତୁ ଏଠି ଶେଷ କରିବେ ଆଜିର ପଲ୍ ଷ୍ଟୁଡ଼ିଓକୁ ନମସ୍କାର